ଅଧ୍ୟାୟକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ବିଷୟର ପ୍ରଶ୍ନୋତ୍ତର ଲେଖିଦେଇଛଟି? କିଛି ଅସୁବିଧା ଥିଲେ ମୋ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ପଚାରିବ। ଆଚ୍ଛା ହଉ, ମୋତେ ଗୋଟେ କଥା କହିଲ, ଆମ ପୃଥିବୀକୁ କ'ଣ ଘେରି ରହିଛି? ଠିକ୍ କହିଛ, ବାୟୁ। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ। ଏହିପରି ବାୟୁମଣ୍ଡଳ ଆମର ଅତ୍ୟନ୍ତ ଆବଶ୍ୟକ ଅଟେ। ଏବେ ଦେଖିବା ଆମର ଏହି ପ୍ରିୟ ବାୟୁମଣ୍ଡଳ ଗଠିତ ହୋଇଛି କିପରି। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଆର୍ଗନ୍, ଅଙ୍ଗାରକାମ୍ଳ, ହିଲିୟମ୍ ଓ ଉଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନ ସର୍ବାଧିକ 78% ଥାଏ। ଅମ୍ଳଜାନ 21% ଥାଏ। କେବଳ ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁମଣ୍ଡଳର 99% ନେଇଥାନ୍ତି। ଆଉ ଆର୍ଗନ୍, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍ 1% ରହିଥାଏ। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତାନ୍ତ ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣର ଥାଏ। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ତ ବାୟୁମଣ୍ଡଳର ଗଠନ ଏବଂ ଏଥିରେ ଥିବା ଉପାଦାନ ଗୁଡ଼ିକ ବିଷୟରେ ଜାଣିଲେ। ଏଥର ଆଜିର ପ୍ରଶ୍ନ। 1 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ, ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁମଣ୍ଡଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ କାହିଁକି? ଖ, ବାୟୁମଣ୍ଡଳ କାହାକୁ ନେଇ ଗଠିତ ହୋଇଛି? ଗ, ଉଦ୍ଭିଦ ଜଗତ ଯବକ୍ଷାରଜାନକୁ କିପରି ଗ୍ରହଣ କରନ୍ତି? ଘ, କେଉଁ ପ୍ରକ୍ରିୟାରେ ଅମ୍ଳଜାନ ସହାୟକ ହୋଇଥାଏ? ଙ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ କେଉଁ କାର୍ଯ୍ୟ କରେ? 2 ନମ୍ବର, ନିମ୍ନରେ ଗୋଟିଏ ସାରଣୀ ଦିଆଯାଇଛି। ଏହି ସାରଣୀଟିକୁ ତୁମେ ପୂରଣ କରିବ। ବାଁ ପଟରେ ସବୁ ଉପାଦାନ ଗୁଡ଼ିକର ନାମ ରହିଛି, ବାୟୁମଣ୍ଡଳରେ ଥିବା ବିଭିନ୍ନ ଉପାଦାନ, ଏବଂ ଡାହାଣ ପଟରେ ଏହାର ପରିମାଣ ଶତକଡ଼ାରେ ଲେଖିବ। ତୁମ ବହିରୁ ବାୟୁମଣ୍ଡଳର ଗଠନ ଭଲ ଭାବରେ ପଢ଼ି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭୂଗୋଳ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି। ଧନ୍ୟବାଦ।